नमस्कार मुस्निग्धा। मृत्युर रहस्य भेद करिबाकु जुग जुग धरी जारी रहिछि अनुध्यान आउ अनुसंधान, विज्ञान हेउ बा आध्यात्म्य, सबु किछिर मूल आधार ही या मृत्यु कण? एहा कण केवल एक जैविक प्रक्रिया? कण शरीरर मृत्यु ही जीवनर शेष ना एहा परे आउ किछि अछि? एने धार्मिक विश्वास एवं शास्त्र त अनेक कहे, किंतु से सबुर कण प्रमाण अछि? किभळी एही मृत्युर प्रक्रिया हुए, प्रकृतरे कण घटे मृत्यु परे, सतरे कण भेदी हेबो मृत्युर माया चल? चिकित्सा विज्ञान कहुछि शरीर जीवंत न रहिबा अर्थ मृत्यु, जीवनर समस्त प्रक्रिया बन्द हेबाकु कुहाजाए मृत्यु। ताहले मृत्युर प्रकृत समय निर्धारण लागि काहेकि पछघुंचा देउछि विज्ञान? काहेकि निर्धारित होइपारुनि मृत्युर प्रकृत संज्ञा? मृत्यु कण एक घटना ना एहा एक प्रक्रिया? चिकित्सा विज्ञान अनुयायी निश्वास प्रश्वास प्रक्रिया बंद होइजिबा अवस्था को कहाजाए मृत्यु। ଏହି ସମୟରେ ହୃତସ୍ପନ୍ଦନ ବନ୍ଦ ହୋଇଯାଏ, ଶରୀରର ସମସ୍ତ ଅଙ୍ଗକୁ ବନ୍ଦ ହୋଇଯାଏ ଅମ୍ଳଜାନ ଯୋଗାଣ। ତେବେ ମୃତ୍ୟୁ ଏକ ଘଟଣା ନୁହେଁ, ବରଂ ଏକ ପ୍ରକ୍ରିୟା। ମୃତ୍ୟୁ ପରେ ଶରୀର ବିଭିନ୍ନ ଅବସ୍ଥା ଦେଇ ଗତି କରେ। ସାଧାରଣତଃ ଯେତେବେଳେ ମଣିଷର ମୃତ୍ୟୁ ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳେ ସେ କାଶିବା ଓ ଢୋକିବା ବନ୍ଦ କରିଦେଇଥାଏ, ଫଳରେ ଲାଳ ଓ ଅନ୍ୟ ରସ ଫୁସ୍ଫୁସ୍ରେ ଜମା ହେବା ଆରମ୍ଭ କରେ। ପୂର୍ବରୁ ଦୁର୍ବଳ ଥିବା ଶ୍ୱାସକ୍ରିୟାରେ ଏହା ଅଧିକ ଅସୁବିଧା ସୃଷ୍ଟି କରେ, ସେଥିଲାଗି ସୃଷ୍ଟି ହୁଏ ଅସ୍ୱାଭାବିକ ଶବ୍ଦ, ଯାହାକୁ କେତେକ ହିକ୍କା ବୋଲି କହିଥାନ୍ତି। ହୃତକ୍ରିୟା ବନ୍ଦ ହେବାରୁ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ, କେତେକ ସ୍ଥାନରେ ରକ୍ତ ଜମାଟ ବାନ୍ଧେ, ବିଭିନ୍ନ ଅଙ୍ଗକୁ ଅମ୍ଳଜାନ ପ୍ରବାହ ବନ୍ଦ ହେବାରୁ ଏସବୁ କାମ କରିବା ବନ୍ଦ କରିଦିଏ, ଫଳରେ ଡାକ୍ତର ଶରୀରକୁ କ୍ଲିନିକାଲି ଡେଡ୍ ବୋଲି ଘୋଷଣା କରନ୍ତି। ରକ୍ତ ପ୍ରବାହ ବନ୍ଦ ହୋଇଯିବାରୁ ଶରୀର ଶ୍ୱେତା ବା ନୀଳ ପଡ଼ିଯାଏ, ସେପଟେ ଫୁସ୍ଫୁସ୍ କାମ ନ କରିବାରୁ ଜୀବକୋଷରେ ଆରମ୍ଭ ହୁଏ ମୃତ୍ୟୁର ପ୍ରକ୍ରିୟା। ମାଇଟୋକଣ୍ଡ୍ରିଆ ଏଟିପି ବା ଶକ୍ତି ସୃଷ୍ଟି କରିବା ବନ୍ଦ କରିଦିଏ, କୋଷକୁ ଶକ୍ତି ନ ମିଳିବାରୁ କୋଷ ମରିବା ଆରମ୍ଭ କରିଦିଏ। ଏହାପରେ ଆରମ୍ଭ ହୁଏ ମାଂସପେଶୀର ଶକ୍ତ ହେବା ପ୍ରକ୍ରିୟା। ମରିବାର ଘଣ୍ଟାଏରୁ ତିନି ଘଣ୍ଟା ଭିତରେ ମାଂସପେଶୀ ସବୁ କଣ୍ଠନଳୀ ଭଳି ଟାଣ ହୋଇଯାଏ, ବେଳେବେଳେ ମୃତଦେହ ସାମାନ୍ୟ ବଙ୍କିଯାଏ। ଏହାପରେ ବିଘଟନ ଯୋଗୁଁ ଶରୀରରେ ଏକ ପ୍ରକାର ତରଳ ପଦାର୍ଥ ସୃଷ୍ଟି ହୁଏ, ଯାହା ନାକ ବା ପାଟି ବାଟ ଦେଇ ବାହାରକୁ ଆସିଥାଏ। ଏହା ରକ୍ତ ବା ଧୂସର ରଙ୍ଗର ହୋଇଥାଏ, ତେଣୁ ଏହାକୁ କେତେକ ଆଭ୍ୟନ୍ତରୀଣ ଅଙ୍ଗରେ କ୍ଷତ ଯୋଗୁଁ ବୋଲି ଭୁଲରେ ଧରି ନେଇଥାନ୍ତି। ସେପଟେ ଶକ୍ତି ଅଭାବରୁ କୋଷଗୁଡ଼ିକ ଭାଙ୍ଗିବା ଆରମ୍ଭ କରେ, ଏହା ଧୀରେ ଧୀରେ ପଚିଥାଏ, କୋଷରେ ଅଙ୍ଗିକା ଓ ଜୀବାଣୁ ବୃଦ୍ଧି ପାଇବା ଆରମ୍ଭ କରନ୍ତି। ଏହାପରେ ବିଘଟନ ଅଧିକ ତ୍ୱରାନ୍ୱିତ ହୁଏ, ତେଣୁ ଆରମ୍ଭ ହୁଏ ପଚିବା ପ୍ରକ୍ରିୟା। ଶରୀରରୁ ଦୁର୍ଗନ୍ଧ ଆରମ୍ଭ ହୁଏ, ଶରୀରରୁ ଜଳୀୟ ଅଂଶ ଶୁଖିବା କାରଣରୁ ଚର୍ମ ଶୁଖିଯାଏ, ଧୀରେ ଧୀରେ କିଛି ଦିନ ଭିତରେ ଚର୍ମ ହାଡ଼ରୁ ଅଲଗା ହୋଇ ଝଡ଼ି ପଡ଼େ। କେତେକ ସ୍ଥଳରେ କୀଟ ଶରୀରକୁ ଖାଇବା କାରଣରୁ ବିଘଟନ ପ୍ରକ୍ରିୟା ଶୀଘ୍ର ହୋଇଥାଏ, ଶେଷରେ ରହିଯାଏ ଶରୀରର କେବଳ କିଛି ହାଡ଼। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଜୀବନ ଯେତିକି ରୋମାଞ୍ଚକର, ମୃତ୍ୟୁ ସେତିକି ରହସ୍ୟମୟ। ଏହା ଏମିତି ଏକ ରହସ୍ୟ ଯାହା ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି କେହି ଜୀବନ୍ତ ଲୋକ, ଯାହାକୁ ନେଇ ସବୁଠି ଭିନ୍ନ ଭିନ୍ନ ମତ। ତେବେ ଅନେକ ଏହି କ୍ଷେତ୍ରରେ ନିଜ ନିଜ ଧର୍ମୀୟ ବିଶ୍ୱାସକୁ ଦେଇଥାନ୍ତି ପ୍ରାଧାନ୍ୟ, ଅର୍ଥାତ୍ ଯାହା ଧର୍ମୀୟ ବାଣୀରେ ଉଲ୍ଲେଖ ରହିଛି ତାକୁ ହିଁ ଧରି ନିଆଯାଇଛି ଶ୍ରେଷ୍ଠ ଉତ୍ତର। ତେବେ ଆସନ୍ତୁ ଜାଣିବା ମୃତ୍ୟୁକୁ ନେଇ କ'ଣ କହୁଛି ଧର୍ମୀୟ ବିଶ୍ୱାସ। ଜୀବନର ରହସ୍ୟ ଯେତେ ରୋମାଞ୍ଚକର,
ମୃତ୍ୟୁର ରହସ୍ୟ ସେତେ ଗଭୀର। ବିଭିନ୍ନ ଧର୍ମରେ ଏହାକୁ ନେଇ ଭିନ୍ନ ଭିନ୍ନ ମତ, ହେଲେ ପ୍ରକୃତରେ କେଉଁ ତଥ୍ୟ ସତ? ହଜାର ହଜାର ବର୍ଷ ପରେ ବି ଯାହା ରହସ୍ୟମୟ, ଯାହା ସାମ୍ନାରେ ଅଧିକାଂଶ ସମୟରେ ହାର ମାନିଯାଏ ବିଜ୍ଞାନ, ଯେଉଁଠି ବିଜ୍ଞାନର ତର୍କ ଉପରେ ଭାରି ପଡ଼େ ଧର୍ମୀୟ ଭାବନା, ତାହା ହେଉଛି ମୃତ୍ୟୁ। ମଣିଷର ଏମିତି ଏକ ଅବସ୍ଥା ଯାହାକୁ ନେଇ ଭିନ୍ନ ଭିନ୍ନ ଯୁକ୍ତି, ଯାହାକୁ ନେଇ ପ୍ରତ୍ୟେକ ଧର୍ମରେ ରହିଛି ଭିନ୍ନ ବିଶ୍ୱାସ। କିଏ ମୃତ୍ୟୁକୁ ଶରୀର ଅଦଳ ବଦଳ କହେ, ତ ପୁଣି କିଏ କହେ ଏହା ଏକ ପ୍ରକାର ସୁସୁପ୍ତି। ହିନ୍ଦୁ ଧର୍ମ, ହିନ୍ଦୁ ବିଶ୍ୱାସ ଅନୁଯାୟୀ ଶରୀରର ମୃତ୍ୟୁ ହୁଏ, ଆତ୍ମା ଅମର। ମୃତ୍ୟୁ ପରେ ଶରୀର ବଦଳାଇଥାଏ ଆତ୍ମା, ପୁଣି କେଉଁ ଜନ୍ମ ନେବ ତାହା ମଣିଷର କର୍ମ ଉପରେ ନିର୍ଭର କରେ। ଭାରତ ସମେତ ବିଶ୍ୱର କୋଟି କୋଟି ହିନ୍ଦୁଙ୍କ ଏହା ଆସ୍ଥା ଏବଂ ବିଶ୍ୱାସ। ଏ ସମ୍ପର୍କରେ ବେଦ, ଉପନିଷଦ, ଗୀତା ଆଦି ଅନେକ ଧର୍ମଗ୍ରନ୍ଥରେ ବର୍ଣ୍ଣନା ରହିଛି। ଭଗବତ ଗୀତା ଅନୁସାରେ ମଣିଷ ବସ୍ତ୍ର ବଦଳିବା ଭଳି ଆତ୍ମା ପୁରୁଣା ଶରୀର ତ୍ୟାଗ କରି ଆଉ ଏକ ଶରୀର ଧାରଣ କରେ, ତେଣୁ ଶରୀରକୁ ନେଇ ଗର୍ବ କରିବା ଉଚିତ ନୁହେଁ, କେବଳ ଆତ୍ମାର ପବିତ୍ରତା ଉପରେ ଧ୍ୟାନ ଦେବା ଉଚିତ। ହିନ୍ଦୁ ବିଶ୍ୱାସ ଅନୁଯାୟୀ ମୃତ୍ୟୁ ପରେ ନିଜ କର୍ମ ଅନୁଯାୟୀ ଆତ୍ମାକୁ ମିଳେ ଶରୀର। ପୁନର୍ଜନ୍ମକୁ ନେଇ ଅନେକ ବିଶ୍ୱାସ ରହିଛି ଲୋକଙ୍କ ମନରେ। ଖ୍ରୀଷ୍ଟ ଧର୍ମ, ଅଧିକାଂଶ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମତରେ ଦୁନିଆର ସବୁଠୁ ପ୍ରଥମ ମଣିଷ ବା ମହାପୁରୁଷ ଆଦମଙ୍କୁ ମାଟିରେ ତିଆରି କରିଥିଲେ ପରମେଶ୍ୱର, ତେଣୁ ସେହି ଅନୁସାରେ ମୃତ୍ୟୁ ପରେ ମଣିଷର ଶରୀର ମାଟିରେ ମିଶିଯାଏ, ହେଲେ ଆତ୍ମା ମରିନଥାଏ, ଏହା ପୁଣି ଥରେ ପରମେଶ୍ୱରଙ୍କ ପାଖକୁ ଫେରିଯାଏ। ଖାସ୍ ସେଇଥିପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମୃତ୍ୟୁ ପରେ ତାଙ୍କୁ କଫିନ୍ ବକ୍ସରେ ଭର୍ତ୍ତି କରାଯାଏ, ସମାଧି ଦିଆଯାଏ। ଇସଲାମ ଧର୍ମ, ଇସଲାମ ମତ ଅନୁସାରେ ମୃତ୍ୟୁ ପ୍ରକ୍ରିୟାରୁ କେହି ବି ବାଦ ପଡ଼ିବେନି। ତେବେ ମୁସଲମାନମାନଙ୍କ ବିଶ୍ୱାସ ମଣିଷର ପୁନର୍ଜନ୍ମ ହୋଇନଥାଏ, କିନ୍ତୁ ମୃତ୍ୟୁ ପରେ କୟାମତ ଦିନ ପୁଣି ଥରେ ନିଜ କବର ବା ସମାଧିରୁ ଉଠି ନିଜ ପାପପୁଣ୍ୟର ହିସାବ ଦେବାକୁ ପଡ଼ିବ। ଯାହାର ପୁଣ୍ୟ ଅଧିକ ହେବ ସେ ସ୍ୱର୍ଗକୁ ଯିବ, ଆଉ ଯାହାର ପାପ ଅଧିକ ହେବ ସେ ଯିବ ନରକକୁ। ସେଥିପାଇଁ ଇସଲାମ ବିଶ୍ୱାସ ଅନୁଯାୟୀ ମୃତ୍ୟୁ ପରେ ଶରୀରକୁ ମାଟି ତଳେ କବର ଦିଆଯାଇଥାଏ। ତେବେ ହିସାବ କିତାବ ପ୍ରକ୍ରିୟା ଆଲ୍ଲାଙ୍କ ଉପରେ ନିର୍ଭର କରେ, ଆଉ ଏନେଇ ବିସ୍ତୃତ ବିବରଣୀ ଇସଲାମର ପବିତ୍ର ପୁସ୍ତକ କୋରାନରେ ଉଲ୍ଲେଖ ରହିଛି। ଏହାକୁ ବାଦ ଦେଲେ ବିଶ୍ୱର ଅନ୍ୟ ବିଶ୍ୱାସକୁ ନେଇ ରହିଛି ଭିନ୍ନ ଭିନ୍ନ ପରମ୍ପରା। ବୌଦ୍ଧମାନେ ପୁନର୍ଜନ୍ମରେ ଗଭୀର ଭାବରେ ବିଶ୍ୱାସ କରନ୍ତି, ପୁନର୍ଜନ୍ମ ସମ୍ପୂର୍ଣ୍ଣ ଭାବରେ ନିଜ କର୍ମ ଆଧାରିତ। ଶିଖ ମତାବଲମ୍ବୀଙ୍କ ମତରେ ମୃତ୍ୟୁ ପରେ ପୁନର୍ଜନ୍ମ ସହ ପୁରସ୍କାର କିମ୍ବା ଦଣ୍ଡ ମିଳିଥାଏ, ତେବେ କେତେକଙ୍କର ଏହାକୁ ନେଇ ଭିନ୍ନ ଭିନ୍ନ ମତ ବି ରହିଛି। ପୂର୍ବକାଳରେ ମିଶରରେ ଦେଖିବାକୁ ମିଳୁଥିଲା ଏକ ନିଆରା ପରମ୍ପରା, ଯେଉଁଠି ରାଜାଙ୍କ ମୃତ୍ୟୁ ପରେ ବଡ଼ ବଡ଼ ପିରାମିଡ୍ ନିର୍ମାଣ କରାଯାଉଥିଲା। ସେଥିରେ ରାଜାଙ୍କ ମୃତଦେହ ଯେମିତି ନଷ୍ଟ ନହେବ ସେଥିରେ ବିଭିନ୍ନ ପ୍ରକାରର ମଲମ ଲଗାଯାଇ ମମି ପ୍ରସ୍ତୁତ କରାଯାଉଥିଲା। ଖାଲି ସେତିକି ନୁହେଁ, ଏହା ଭିତରେ ଖାଦ୍ୟ ପଦାର୍ଥ ସମେତ ସେବାୟତଙ୍କୁ ମଧ୍ୟ ରଖି ଦିଆଯାଉଥିଲା। ସେମାନଙ୍କର ବିଶ୍ୱାସ ଥିଲା ବର୍ଷ ବର୍ଷ ପରେ ରାଜା ପୁଣି ଜୀବିତ ହୋଇଯିବେ। ଆଜି ବି ଅନେକ ପିରାମିଡ୍ ଏହି ବିଶ୍ୱାସର ମୁକ ସାକ୍ଷୀ। ଯେତେ ଧର୍ମ ସେତେ ବିଶ୍ୱାସ, କିନ୍ତୁ ପ୍ରାୟ ସମସ୍ତ ଧର୍ମମତ ଗୋଟିଏ କଥାରେ ଏକମତ ଯେ ମୃତ୍ୟୁ ଜୀବନର ଶେଷ ସୋପାନ ଆଦୌ ନୁହେଁ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ଧର୍ମୀୟ ବିଶ୍ୱାସ ହେଉଛି ମୃତ୍ୟୁ ଜୀବନର ଶେଷ ଘଟଣା ନୁହେଁ, କ'ଣ ବିଜ୍ଞାନ ଏହା ସହ ଏକମତ? ମୃତ୍ୟୁକୁ ନେଇ ବିଜ୍ଞାନର ସାନି ଗବେଷଣାରୁ ବାହାରିଛି ଚମକାଇ ଦେବା ଭଳି ତଥ୍ୟ।
तेज कौन सही तथ्य जाना ए ब्रेक पर। कहुए जार जीवन अच्छी ताहार मृत्यु सुनिश्चित तेरे प्रकृत में मृत्यु कौन शरीर आत्मा अलग होगा प्रक्रिया ना कौन मृत्यु ताहले जन्म पूर्व क्योंठी थाए यही आत्मा सबुठ बड़ प्रश्न मृत्यु पर क्योंठी को चली जाए यही आत्मा कौन ही मृत्यु पर कहानी धर्मियों जुक्ति अलग विज्ञान जुक्ति अलग आतरे से ही गोटे बड़ रहस्य अमीमांसित प्रकृत मृत्यु कौन जीवन और मृत्यु गोटे आरंभ गोटे अंत जुग जुग धरी एहा ही चली आसी महाप्रतापी हुंतु कि महापापी समस्त को चाखिबा को पड़े मृत्युर स्वाद हेले प्रकृत रे ए मृत्यु कौन कौन मृत्यु परर कहानी केबे ना केबे समस्तंक मनरे उक्की मारिछे एभली प्रश्न हेले आजि पर्यंत काहाकु मिलिनी एहार कोनोसी ठोस उत्तर एथिरे समस्तंकर जुक्ति अलगा अलगा केही एहाकु जीवन रो अंत कहंती पुणि अनेकंक पई एहा आउ एक यात्रा रो आरंभ जुग जुग धरी विश्वर अनेक वैज्ञानिक एहाकु नै जारी रखिछंती गवेषणा अनेक वैज्ञानिक यहाँ भितर मृत्यु को आलिंगन कर सारे एवं से ही गोटे बड़ सस्पेंस प्रकृत कौन यही मृत्युर मायाजाल मृत्युर रहस्य नहीं विज्ञान जुक्ति अलग हेले प्राय प्रत्येक वैज्ञानिकों गोटे थ्योरी प्रकृत मृत्यु जीवन रंत नुहे यह एक प्रकार इल्यूजन भ्रम प्रथमे आसंतु नजर पकाइबा विश्वर सबुठु चर्चित वैज्ञानिक स्टीफेन हॉकिंस थ्योरी उपरे जहांकर तथ्य हुए तो उड़ाई पारे आपणक होश स्टीफेन मतरे स्वर्ग कि नर्क बोली कौनसी जिनिष नाही एहा केवल मनगढ़ा कथा एक साक्षात्कार स्टीफेन ए जुक्ति अनेकंकु करिथिला आश्चर्यचकित जे निजे प्राय 49 वर्ष धरी मृतप्राय अवस्था थिले स्टीफेन को मतरे मु मृत्यु को भय करे नहीं तेबे मु मरिबा को तरतर नुहे एबे भी अनेक जिनिष मते करिवार अछि तंको मतरे मनिषर मस्तिष्क एक कंप्यूटर परि जेउथिरे किछि गड़बड़ हेले एहा काम करिबा बंद कर दिए कंप्यूटर खराब होइ गले ताहा स्वर्ग को चली जाएनि तेणु एहा भाबिबा ठीक नुहे जे मृत्यु परे मनुष्य स्वर्ग को चली जाए स्टीफेन को ए जुक्ति हुए तो अनेकों का विश्वास को आघात दे पारे कारण स्टीफेन को तर्क जदि सत हुए तबे केवल मृत्यु नुहे अनेक धर्मियों विश्वास उपरे यहा प्रश्न छिड़ा करि पारे जुग जुग धरी चली आसीथिबा विश्वास को स्टीफेन को थ्योरी भांगी पारिबो एकथा सत स्टीफेन को जुक्ति को मानिबा भळि कोनोसी ठोस तथ्य नाही तबे एहा मध्य सत जे एहा को अग्राह्य करबा को मध्य समिति कोनोसी प्रमाण नाही विश्वर विभिन्न वैज्ञानिक स्टीफेन को ए जुक्ति को नै एकमत अमेरिकन भाष्यकार दिनेश डिसोजा तांको पुस्तक लाइफ आफ्टर डेथ और स्पिरिचुअल ब्रेन भळि पुस्तक रे एने प्रदान करिछंती विभिन्न तथ्य तबे आसंतु आउ जणे वैज्ञानिकों तथ्य उपरे नजर पकाइबा से होछंती वेक फॉरेस्ट यूनिवर्सिटी स्कूल ऑफ मेडिसिन रो वैज्ञानिक रॉबर्ट लांजा तांको पुस्तक बायोसेंट्रिज्म रे से देछंती एभळी किछि चमत्कार तथ्य तांको मतरे आम चेतनार अन्य नाम हेउछि मृत्यु जदि केही असुस्थ हेले से जानि पारे मो देह खराब ठीक सेमिति सोइबा मध्ये एक प्रकार मृत्यु जेतेबेळे जणे उठिबा को चाहे
ସେ ପୁଣି ଥରେ ଜୀବନ୍ତ ହୋଇଯାଏ। ଆଉ ଯଦି କେହି ସବୁବେଳେ ଶୋଇବାକୁ ଚାହିଁବ ତାହେଲେ ଏହାକୁ ମୃତ୍ୟୁ ବୋଲି ଧରି ନିଆଯାଏ। ସରଳ ଭାଷାରେ କହିଲେ ଶରୀରର ମୃତ୍ୟୁ ସହ ସରିଯାଏନି ଜୀବନ, ଏପରିକି ଏହା ଚିରଦିନ ପାଇଁ ସେମିତି ରହିଥାଏ। ହୁଏତ ଏ ତଥ୍ୟ ଅନେକଙ୍କୁ ବିସ୍ମିତ କରିପାରେ, ଅନେକଙ୍କୁ ଏହା ପୁଣି ଥରେ ମୃତ୍ୟୁକୁ ନେଇ ଭାବିବାକୁ ଦେଇପାରେ ଆହ୍ୱାନ, ଅନେକଙ୍କୁ ଏହା ମିଥ୍ୟା ମଧ୍ୟ ଲାଗିପାରେ। ତେବେ ଏହା ମଧ୍ୟରେ ସେହି ଗୋଟିଏ ବଡ଼ ପ୍ରଶ୍ନ, ପ୍ରକୃତରେ କ'ଣ ଏହି ମୃତ୍ୟୁର ରହସ୍ୟ? ବିଜ୍ଞାନର ସ୍ଥାନୀ ଗବେଷଣା କହୁଛି ମୃତ୍ୟୁ ଜୀବନର ଶେଷ ନୁହେଁ, ତାହେଲେ ପ୍ରକୃତରେ କ'ଣ ହୁଏ ମୃତ୍ୟୁ ପରେ? ସେ ସମ୍ପର୍କରେ ପ୍ରମାଣ ଦେଇଛନ୍ତି ବୈଜ୍ଞାନିକ, ଜାଣିବା ଏଇ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଜୀବନର ତାହା ନିଚ୍ଛକ ବାସ୍ତବତା, ସମସ୍ତଙ୍କ ଜୀବନରେ ମୃତ୍ୟୁ ନିଶ୍ଚିତ ଆସିବ। ତେବେ ପ୍ରକୃତରେ କ'ଣ ହୁଏ ମୃତ୍ୟୁ ପରେ? କ'ଣ ମୃତ୍ୟୁ ପରେ ସବୁକିଛି ଶେଷ ହୋଇଯାଏ? କ'ଣ ଆଉ ଜୀବନର ଅସ୍ତିତ୍ୱ ରହେନି? ବିଜ୍ଞାନ କିନ୍ତୁ କହୁଛି କିଛି ଭିନ୍ନ କଥା। ଶାସ୍ତ୍ର କୁହେ ମୃତ୍ୟୁ ହେଉଛି ଶରୀର ପରିବର୍ତ୍ତନର ଏକ କ୍ରିୟା ମାତ୍ର। ପୁଣି କେତେକ ମତ ଅନୁଯାୟୀ ମୃତ୍ୟୁ ପରେ ପୁଣି ଜନ୍ମ ନିଏ ଆତ୍ମା। ପୁରୁଣା ଶରୀର ନଷ୍ଟ ହୁଏ, ଧାରଣ କରେ ନୂଆ ଶରୀର, କିନ୍ତୁ ମୃତ୍ୟୁ ପରେ ବି ଜୀବନ ଥାଏ। ଏକଥାରେ କୌଣସି ପ୍ରମାଣ ଅଛି କି? ଅଛି। ଏ ପ୍ରମାଣ ଆମେ ନୁହେଁ ଉପସ୍ଥାପନ କରିଛି ବିଜ୍ଞାନ। ବିଜ୍ଞାନ କହିଛି ମୃତ୍ୟୁ ପରର କଥା। ବିଜ୍ଞାନ କହୁଛି ମୃତ୍ୟୁ ପରେ ବି ବଞ୍ଚି ରହେ ଜୀବନ, ବଞ୍ଚି ରହେ ତାର ସ୍ମୃତିଶକ୍ତି, ତାର ଅନୁଭବ, ତାର ଚେତନା ଆଦି। ଚିକିତ୍ସା ବିଜ୍ଞାନ କହୁଛି ସମସ୍ତ ଜୈବିକ କ୍ରିୟା କାମ କରିବା ବନ୍ଦ ହେଲେ ତାହାକୁ ମୃତ୍ୟୁ ବୋଲି କୁହାଯାଏ। ପ୍ରଥମେ ମଣିଷର ଶ୍ୱାସକ୍ରିୟା ବନ୍ଦ ହୁଏ, ତାପରେ ହୃତ୍ପିଣ୍ଡ କାମ କରିବା ବନ୍ଦ କରେ, ଆଉ ଶରୀରର ବିଭିନ୍ନ ଅଂଶକୁ ଅମ୍ଳଜାନର ପ୍ରବାହ ବନ୍ଦ ହୋଇଗଲେ ଧୀରେ ଧୀରେ ସେସବୁ ଗୋଟିକ ପରେ ଗୋଟିଏ କାମ କରିବା ବନ୍ଦ କରିଦିଅନ୍ତି। କିଛି ସମୟ ପରେ ଏସବୁ ଅଙ୍ଗର କ୍ଷୟ ବା ବିଘଟନ ପ୍ରକ୍ରିୟା ଆରମ୍ଭ ହୁଏ। ମୃତ୍ୟୁର ପ୍ରକୃତ ସଂଜ୍ଞା ଓ ସମୟ ନିର୍ଦ୍ଧାରଣ କରିବା ଆଜି ଯାଏ ବିଜ୍ଞାନ ପକ୍ଷରେ ସମ୍ଭବ ହୋଇନି, କାରଣ ବୈଜ୍ଞାନିକଙ୍କ ମତରେ ଜୀବନର ଅନୁପସ୍ଥିତି ହିଁ ମୃତ୍ୟୁ। ସାଧାରଣ ଭାବରେ ଚିକିତ୍ସା ବିଜ୍ଞାନରେ ହୃତ୍କ୍ରିୟା ବନ୍ଦ ହେଲେ ବା ନାଡ଼ି ନ ଚାଲିଲେ ତାକୁ ମୃତ୍ୟୁ ବୋଲି କୁହାଯାଏ, କିନ୍ତୁ ଏବେ ସେହି ବୈଜ୍ଞାନିକ ଗବେଷଣା ଏ କଥାକୁ ଖଣ୍ଡନ କରୁଛି। ବୈଜ୍ଞାନିକଙ୍କ ଗବେଷଣା କହୁଛି ଜୀବନର ଅନୁପସ୍ଥିତିରେ ବି କାମ କରେ ଜୀବନର କେତେକ କ୍ରିୟା। ଏ ସମ୍ପର୍କରେ ଗବେଷଣା ଲବ୍ଧ ତଥ୍ୟ ଉପସ୍ଥାପନ କରିଛନ୍ତି ଜର୍ମାନୀର କେତେକ ବିଜ୍ଞାନୀ। ସେମାନଙ୍କର କହିବା କଥା ମୃତ୍ୟୁ ପରେ ବି ବଞ୍ଚି ରହେ ମଣିଷ, କାମ କରେ ତାର ଚେତନା, ଜୀବିତ ରହେ ତାର ସ୍ମୃତି ବା ମେଧା। ବର୍ଲିନ୍ର ଟେକ୍ନିସ୍ ୟୁନିଭର୍ସିଟିର କେତେକ ମନୋବିଜ୍ଞାନୀ ଚିକିତ୍ସା ବିଜ୍ଞାନୀଙ୍କର ଏକ ମିଳିତ ଦଳ ଏ ସମ୍ପର୍କରେ ଏକ କ୍ଲିନିକାଲ ପରୀକ୍ଷା ନିରୀକ୍ଷାର ତଥ୍ୟ ଉପସ୍ଥାପନ କରିଛନ୍ତି। ଏମାନେ ମୃତ୍ୟୁର ନିକଟବର୍ତ୍ତୀ ହୋଇଥିବା 944 ଲୋକଙ୍କୁ ନେଇ ଏ ଗବେଷଣା ଚଳାଇଥିଲେ। ଏ ଲୋକମାନେ କ୍ଲିନିକାଲ ଡେଡ୍ ବା ଚିକିତ୍ସା ଦୃଷ୍ଟିରୁ ମୃତ ବୋଲି ଘୋଷଣା ହେବାର 20 ମିନିଟ୍ କିମ୍ବା ତାଠାରୁ ଅଧିକ ସମୟ ପରେ ପୁଣି ଥରେ ଜୀବନ ଲାଭ କରିଥିଲେ। 4 ବର୍ଷ ଧରି ଏମାନଙ୍କୁ ନେଇ ଚାଲିଥିଲା ଗବେଷଣା। ମୃତ ପ୍ରାୟ ଥିବା ସମୟରେ ଏମାନଙ୍କ ଉପରେ କେତେକ ଔଷଧ ପ୍ରୟୋଗ କରାଯାଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଏମାନଙ୍କୁ ଜୀବିତ କରାଇବା। ପୁଣି ଅନ୍ୟ କେତେକଙ୍କୁ ନିର୍ଦ୍ଦିଷ୍ଟ ଔଷଧ ପ୍ରୟୋଗ କରି ମୃତ ପ୍ରାୟ ଅବସ୍ଥାକୁ ନିଆଯାଇଥିଲା। 18 ମିନିଟ୍ ପରେ ଏହି ଔଷଧ ପ୍ରଭାବରୁ ସେମାନଙ୍କୁ ମୁକ୍ତ କରାଯାଇଥିଲା। ନୂତନ ଭାବେ ଆବିଷ୍କୃତ କାର୍ଡିଓ ପଲ୍ମୁନାରୀ ରେସିଟେସନ୍ ପଦ୍ଧତିରେ ସେମାନଙ୍କୁ ପୁନର୍ଜୀବିତ କରାଯାଇପାରିଥିଲା। କେତେକଙ୍କ କ୍ଷେତ୍ରରେ CPR ମେସିନ୍ ବି ବ୍ୟବହାର ହୋଇଥିଲା। ଏମାନେ ସମସ୍ତେ 14 ମିନିଟ୍ରୁ 60 ମିନିଟ୍ ପର୍ଯ୍ୟନ୍ତ କ୍ଲିନିକାଲି ଡେଡ୍ ଥିଲେ। ବିଶିଷ୍ଟ ବିଜ୍ଞାନୀ ଡକ୍ଟର ବର୍ଟେନେଲ୍ଙ୍କ ନେତୃତ୍ୱରେ ଏକ ଚିକିତ୍ସା ବିଜ୍ଞାନୀ ଦଳ ସେମାନଙ୍କର ପ୍ରତିକ୍ରିୟାକୁ ଅନୁଧ୍ୟାନ କରୁଥିଲେ। ସମସ୍ତଙ୍କ କ୍ଷେତ୍ରରେ ପ୍ରତିକ୍ରିୟା ଭିନ୍ନ ଭିନ୍ନ ଥିଲେ ବି ଗୋଟିଏ ସମାନତା ସମସ୍ତଙ୍କ ପାଖରେ ଥିଲା, ତାହା ହେଉଛି
ମୃତପ୍ରାୟ ଅବସ୍ଥାର କିଛି କିଛି ସ୍ମୃତି ସମସ୍ତଙ୍କର ମନେ ଥିଲା। ସେହିପରି ନ୍ୟୁୟର୍କ ବିଶ୍ୱବିଦ୍ୟାଳୟର ଲାଙ୍ଗୋନ୍ ଭେଷଜ ବିଭାଗର କ୍ରିଟିକାଲ କେୟାର ନିର୍ଦ୍ଦେଶକ ଡକ୍ଟର ସାମ୍ ପାର୍ନିଆ କହିଛନ୍ତି, ସେମାନେ ଡାକ୍ତର ଓ ନର୍ସମାନଙ୍କର କଥାବାର୍ତ୍ତା ଓ ଦୃଶ୍ୟକୁ ମଧ୍ୟ ମନେ ରଖିପାରିଛନ୍ତି। ତେବେ ତାଙ୍କ କହିବା କଥା, ହୃତକ୍ରିୟା ବନ୍ଦ ହୋଇଗଲେ ବି ମସ୍ତିଷ୍କରେ ରକ୍ତ ପ୍ରବାହ ଚାଲୁ ରହୁଥିବାରୁ ସେମାନେ ମନେ ରଖିବା ସମ୍ଭବପର ହୋଇଥାଏ। ଅଧିକାଂଶ ଗୋଟିଏ କଥା କହିଥିଲେ ଯେ ସେମାନେ ନିଜ ଶରୀରଠାରୁ କିଛି ସମୟ ଅଲଗା ଅଲଗା ହୋଇଯାଇଥିଲେ। ଏମାନେ ସମସ୍ତେ କହିଥିଲେ ଯେ ସେ ସମୟରେ ସେମାନେ ପୀଡ଼ା, କଷ୍ଟ, ଦୁଃଖ, ଯନ୍ତ୍ରଣା, ଆଗ୍ରହ, ବନ୍ଧନ ଓ ଆସକ୍ତିରୁ ଦୂରରେ ଥିଲେ। ତେବେ ସେମାନେ ଏକ ଦିବ୍ୟ ଆନନ୍ଦ ସ୍ଥିତି ଭିତରେ ଥିଲେ। ଅଧିକାଂଶ ନିଜ ଶରୀରଠାରୁ କିଛି ଉଚ୍ଚତାରେ ରହି ଶରୀର ଓ ତା ସଂଲଗ୍ନ ପରିବେଶକୁ ଭଲ ଭାବରେ ଦେଖିପାରୁଥିଲେ। ତେବେ ଏହି ପ୍ରକ୍ରିୟା କ'ଣ ଥିଲା ତାକୁ ଏଯାଏ ଭଲ ଭାବରେ ବୁଝିବାକୁ ସକ୍ଷମ ହୋଇପାରିନାହିଁ ବିଜ୍ଞାନ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ବିଜ୍ଞାନ ହେଉ ବା ଆଧ୍ୟାତ୍ମିକ, ଗୋଟିଏ କଥା ସ୍ପଷ୍ଟ, ମୃତ୍ୟୁ ଜୀବନର ଶେଷ କଥା ନୁହେଁ, ମୃତ୍ୟୁ ପରେ ବି ଜାରି ରହେ ଜୀବନର ଜୟଯାତ୍ରା। ମୃତ୍ୟୁର ମାୟାଜାଲ ବାନ୍ଧି ପାରିବନି ଜୀବନକୁ। ଜୀବନ ଏକ ଅନନ୍ତ ଯାତ୍ରା, ସେ ଯାତ୍ରାର ସମସ୍ତ ପର୍ଯ୍ୟାୟକୁ ଆନନ୍ଦମୟ କରିବା ହିଁ ହେଉ ଉଦ୍ଦେଶ୍ୟ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା, ନମସ୍କାର।